ଆଜି ଓଡ଼ିଶାର ଯେଉଁ ଚାଲିଛି ଗୋଟେ ବିଭ୍ରାଟ, ଗୋଟେ ଅଶାନ୍ତି ଚାଲିଛି ସମସ୍ତଙ୍କ ମନରେ। ଆଜି ଦୁଃଖ, ହିନ୍ଦୁ ଭାଇ ଭଉଣୀ ମା ମାଉସୀ ମାଉସୀ ମାନେ ଆଜି ସବୁ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ଯେଉଁ ମିଷ୍ଟର କହ୍ନେୟା ମୁଭି ପାଇଁ, ଯାହାକି ହିନ୍ଦୁ ବିରୋଧୀ, ଆମ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅବତାରକୁ ନେଇକି, ଶ୍ରୀକୃଷ୍ଣଙ୍କର ବେଶଭୂଷାକୁ ପିନ୍ଧିକି ଯେଉଁ ମଦ୍ୟପାନ କରିବା ହଉ କି ଆଇଟମ୍ ସଙ୍ଗ ଯେଉଁ ଅଶ୍ଳୀଳତା ପ୍ରୋତ୍ସାହନ କରିବା ହଉ, ଏସବୁ ଜିନିଷ ସେ ମୁଭିରେ ବେଶୀ ପ୍ରମୋଟ କରାଯାଇଛି, ତା ପାଇଁ ଆମେ ଦୁଃଖିତ। ସେ ମୁଭିର ନାଁ ବି ମିଷ୍ଟର କହ୍ନେୟା ଦେଇଛନ୍ତି, ଯେଉଁ ଶ୍ରୀକୃଷ୍ଣ କହ୍ନେଇ ଆମ ନନ୍ଦର ଲାଲା ଯିଏ ରହିଛନ୍ତି, ଶ୍ରୀକୃଷ୍ଣଙ୍କ ନାଁକୁ ଅପମାନ କରିକି ସେ ମୁଭିର ନାଁ ମିଷ୍ଟର କହ୍ନେୟା ଦେଇଛନ୍ତି, ତା ପାଇଁ ଆମେ ବହୁତ ଦୁଃଖିତ। କି ଓଡ଼ିଶା ମାଟି, ଏ ଜଗନ୍ନାଥଙ୍କର ମାଟି, ଆମ ପବିତ୍ର ମାଟି, ଏଇଭଳି ମାଟି ଉପରେ ଆମ ଓଡ଼ିଶା ଯେଉଁ ମୁଭି ଇଣ୍ଡଷ୍ଟ୍ରି ରହିଛି, ତାକୁ ଏସବୁ ଜିନିଷ କରିକି ପପୁ ପମ୍ପମ୍ ଯେଉଁ ରହିଛନ୍ତି, ସେ ବିବାଦରେ ରହୁଛନ୍ତି, ଏସବୁ ଜିନିଷ ବଦନାମ କରୁଛନ୍ତି ଓଡ଼ିଆ ମାଟିକୁ, ଓଡ଼ିଶାର ଯେଉଁ ସଂସ୍କୃତିକୁ, ଆମ ଦେବାଦେବୀଙ୍କୁ, ଆମ ହିନ୍ଦୁ ଯେଉଁ କଲଚର ରହିଛି, ହିନ୍ଦୁ ସଂସ୍କୃତି ପରମ୍ପରାକୁ ସେଗୁଡ଼ା ଅପମାନ କରୁଛନ୍ତି। କେତେ ଦିନ ଏମିତି ଚାଲିଥିବ? ଓଡ଼ିଶାକୁ ବଦନାମ କରିଥିବ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ମୁଭି ଯେଉଁ ଇଣ୍ଡଷ୍ଟ୍ରି ରହିଛି ଓଡ଼ିଶାରେ, ତାକୁ କେତେ ଦିନ ଏମିତି ବଦନାମ କରିବ? ଏଇଥିପାଇଁ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଏଇଥିପାଇଁ ଲୋକମାନେ ମୁଭି ଦେଖିବାକୁ ଛାଡ଼ିଦେଲେଣି ଓଡ଼ିଆ ଇଣ୍ଡଷ୍ଟ୍ରି। ଆଜିକାଲି ଆଜି ଯେଉଁ ତଳକୁ ଯିବାର କାରଣ ସବୁ ଏଇଥିପାଇଁ, ମୁଭିକୁ କପି କରାଯାଉଛି ତ କରାଯାଉଛି, ତା ସହିତ ଏମିତି ଅଶ୍ଳୀଳତା ଭରି ଦିଆଯାଉଛି, ଯେଉଁଟାକି ଦେବାଦେବୀଙ୍କୁ ଅପମାନ କରାଯାଉଛି। ତା'ର ଗୋଟେ ଜ୍ୱଳନ୍ତ ଉଦାହରଣ ଏଇ ମିଷ୍ଟର କହ୍ନେୟା ମୁଭି, ତା'ର ଅଭିନେତା ପପୁ ପମ୍ପମ୍ ରହିଛନ୍ତି, ତା'ର ଯେଉଁ ପ୍ରଯୋଜକ ଯେଉଁ ବ୍ୟାନର ରହିଛି ସେଇଟା ସିଦ୍ଧାର୍ଥ ଟିଭିରେ ରହିଛି, ତ ଏମାନଙ୍କୁ ବାରମ୍ବାର କହିଲା ପରେ ବି, ଗଣମାଧ୍ୟମ ଦ୍ୱାରା ପ୍ରସାରିତ ହେଲା ପରେ ବି ସେମାନେ ସଚେତନ ହେଇନାହାନ୍ତି, ଏହାକୁ କିଛି ପରିବର୍ତ୍ତନ କରିନାହାନ୍ତି। ସେ ମୁଭିରେ ଆପଣମାନେ ଦେଖିପାରୁଥିବେ, ଗୋଟେ ଶକୁନ୍ତଳା ଦେବୀ ଯିଏକି ରହିଥିଲେ ଋଷି ବିଶ୍ୱାମିତ୍ର, ତାଙ୍କ ପତ୍ନୀ ଯେଉଁ ଥିଲେ ଦେବୀ ମେନକା, ତାଙ୍କ ସୁପୁତ୍ରୀ ଥିଲେ ଦେବୀ ଶକୁନ୍ତଳା, ଦେବୀ ଶକୁନ୍ତଳା ସେ ସତୀ ଥିଲେ, ତାଙ୍କ ନାଁରେ ଯେଉଁ ଅଶ୍ଳୀଳତା ଭରିକି ଯେଉଁ ଆଇଟମ୍ ସଂ କରିଛନ୍ତି, ତା ପାଇଁ ଆମେ ହିନ୍ଦୁ ସମାଜରେ ବହୁତ ବାଧୁଛି ଏ ଜିନିଷ, ଏସବୁ ଆମ ସାମ୍ନାରେ ହେଉଛି, ଆମେମାନେ ଜାଗ୍ରତ ହେବା ଦରକାର। ଏସବୁ ମୁଭି ପାଇଁ ସ୍ୱରୋତ୍ତୋଳନ ଜୋରଦାର ହେବ। ଆଜି ସେନା ଓଡ଼ିଶା ସଂଗଠନ ୟା ପାଇଁ ବଡ଼ ଆନ୍ଦୋଳନ କରୁଛି, ଏ ମୁଭିକୁ କେମିତି ବନ୍ଦ ଡାକରା ଦେଇଛି, ଏସବୁ ଜିନିଷକୁ ଆମେ ଓଡ଼ିଶା ମାର୍କେଟରେ କେମିତି ରିଲିଜ୍ ନ ହଉ, ଏସବୁ ମୁଭିକୁ ଲୋକଙ୍କଠୁ କେମିତି ଲୋକଲୋଚନରୁ ଦୂରରେ ରହୁ, ଏସବୁ ଅଶ୍ଳୀଳତା, ତା ପାଇଁ ଆମେ ସବୁ ଲୋକମାନଙ୍କୁ ସଚେତନ କରୁଛୁ ସେନା ଓଡ଼ିଶା ମାଧ୍ୟମରେ। ଏଇ ମୁଭିରେ ଆପଣମାନେ ଦେଖିବେ ଦେବୀ ଶକୁନ୍ତଳାଙ୍କୁ ଅପମାନ କରିକି ଯେଉଁ ଗୀତ ରହିଛି, ଆଇଟମ୍ ଗୀତ, ଦେବୀ ଶକୁନ୍ତଳା ଥିଲେ ଯିଏ ମୋ ଋଷି ବିଶ୍ୱାମିତ୍ର, ତାଙ୍କ ପତ୍ନୀ ଥିଲେ ଦେବୀ ମେନକା, ତାଙ୍କର ସୁପୁତ୍ରୀ ଥିଲେ ଦେବୀ ଶକୁନ୍ତଳା, ତାଙ୍କୁ ଅପମାନ କରି କଦର୍ଯ୍ୟ କଦାର୍ଥ କରିକି ଯେଉଁ ଗୀତ ଆଇଟମ୍ ଗୀତ କରିଛନ୍ତି, ସେ ସିଙ୍ଗର ଅଛନ୍ତି ହ୍ୟୁମାନ ସାଗର, ଆପଣ ଲକ୍ଷ୍ୟ କରୁଥିବେ ସେ ହ୍ୟୁମାନ ସାଗର ଓଡ଼ିଶାର ଯେଉଁ ଜଗନ୍ନାଥ ଜଣାଣ କେବେ ଗାଇଛନ୍ତି, ମହାପ୍ରଭୁଙ୍କର ଜଣାଣ କେବେ ଭକ୍ତି ଭରା ଭଜନଟିଏ କେବେ ଗାଇଛନ୍ତି? କେବେ ଗାଇନାହାନ୍ତି, କିନ୍ତୁ ସେ ଆଇଟମ୍ ସବୁ ଅଶ୍ଳୀଳତା ଭରୁଛନ୍ତି। ଲୋକମାନେ ଏହାକୁ ବୁଝିବା ଦରକାର, ଏଭଳିଆ ଜଣେ ସିଙ୍ଗରକୁ ଓଡ଼ିଶାରେ ପ୍ରମୋଟ କରାଯାଉଛି, ଓଡ଼ିଶାରେ ଲୋକପ୍ରିୟତା ବଢ଼ୁଛି, କିନ୍ତୁ ସେ ସିଙ୍ଗର ଯିଏକି ହ୍ୟୁମାନ ସାଗର ଜଗନ୍ନାଥଙ୍କର ଭଣା ଭଜନ କେବେ ଗୋଟେ ଗାଇନାହାନ୍ତି, କେବେ ଦେବାଦେବୀଙ୍କର ଜଣାଣ କେବେ ଗାଇନାହାନ୍ତି, ଏଇଟା ତାଙ୍କ ପର୍ସନାଲ ମନ୍ତବ୍ୟ, ତାଙ୍କ ପର୍ସନାଲ କଥା ହୋଇଥାଇପାରେ, କିନ୍ତୁ ତା ମାନେ ନୁହେଁ କି ଓଡ଼ିଶାକୁ ସଂସ୍କୃତିକୁ ବଦନାମ କରିବେ। ଓଡ଼ିଶାର ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କର ଯେଉଁ ରୂପ ରହିଛି, ଶ୍ରୀକୃଷ୍ଣଙ୍କୁ ଅପମାନ କରିବେ, ଦେବୀ ଶକୁନ୍ତଳାକୁ, ଆମ ଦେବୀଙ୍କୁ ଅପମାନ କରିବେ, ଏସବୁ ଜିନିଷକୁ ଆମେ କେବେ ବି ସହ୍ୟ କରିପାରିବୁ ନାହିଁ। ଏହାକୁ କଡ଼ା ଜବାବ ଦେବ ସେନା ଓଡ଼ିଶା ସଂଗଠନ, ଆଉ ହିନ୍ଦୁ ଭାଇମାନେ ସମସ୍ତେ ଆଜି ଜାଗ୍ରତ ହୋଇସାରିଛନ୍ତି, ଏହାକୁ କଡ଼ା ଜବାବ ଦେବେ। ପପୁ ପମ୍ପମ୍ ଯେଉଁ ରହିଛନ୍ତି, ତା'ର ଅଭିନେତା, ତା ବାରମ୍ବାର ଆପଣ ଦେଖିପାରୁଥିବେ, ସେ ଚିଟ୍ଫଣ୍ଡ ମାମଲାରେ ହଉ, କାଷ୍ଟିଂ କାଉଚ୍ ମାମଲାରେ ହଉ, ପୂର୍ବରୁ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ, ଯେଉଁ ଆମ ଦେବୀ ତୁଳସୀ ଯେଉଁ ଲାଗି ହୁଏ, ତୁଳସୀକୁ କୁକୁରର ଯେଉଁ ମୂତ୍ର ବିସର୍ଜନ ସହିତ ସେ କେମିତି ଅପମାନ କରିକି ନିନ୍ଦା କରିଥିଲେ, ତା ପାଇଁ ବି ଆମେ ମର୍ମାହତ ହେଇଥିଲୁ। ସେ ଟାଇମ୍ରେ ଆମେ ତାକୁ ଅଭିଯୋଗ ହେଲା ପରେ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କର ଗୋଟେ ଅଭ୍ୟାସ ଆପଣମାନେ ଲକ୍ଷ୍ୟ କରୁଥିବେ, ବାରମ୍ବାର ଭୁଲ କରୁଛନ୍ତି, ଆସିକି ସାମ୍ନାରେ କ୍ଷମା ପ୍ରାର୍ଥନା କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି, ଆସିକି ସାମ୍ନାରେ କ୍ଷମା ପ୍ରାର୍ଥନା, କେତେ ଦିନ ବି ଚାଲିବ? ଭୁଲ କରୁଥିବେ, କ୍ଷମା ପ୍ରାର୍ଥନା କରୁଥିବେ, ଆମେ କ'ଣ ଏଠି ଆମକୁ କ'ଣ ମୂର୍ଖ ଭାବୁଛନ୍ତି? ଆମେ ହିନ୍ଦୁ ସମାଜ ଏଠି ଅଛି, ଏଇଟା ଓଡ଼ିଶା ସଂସ୍କୃତି, ଏଠି ଅଛି, କେବେ ବି ଏସବୁ ଜିନିଷ ଚାଲିବନି। ଯେଉଁ ଭୁଲ ଗୁଡ଼ା କରୁଛନ୍ତି ତା ପାଇଁ ସଚେତନ ହେଇଯାଉଛୁ, ନହେଲେ ଆଗାମୀ ଦିନରେ ଆମ ହିନ୍ଦୁ ଭାଇମାନେ, ହିନ୍ଦୀ ମା ଭଉଣୀମାନେ, ମା ମାଉସୀମାନେ ସମସ୍ତେ କଡ଼ା ଜବାବ ଦେବେ। ଓଡ଼ିଶାରେ ଆପଣ ଯେଉଁ ଲୋକପ୍ରିୟତା ରହିକି ଆପଣ ଯେଉଁ ତା'ର ପାୱାରଟାକୁ ମିସ୍ୟୁଜ୍ କରୁଛନ୍ତି, ଆପଣ ଯେଉଁ ଲୋକପ୍ରିୟତା ହାସଲ ପାଇବା ପରେ ଯେଉଁ ଏସବୁ ଅଶ୍ଳୀଳତା ଫେଲ୍ ହେଉଛନ୍ତି ଓଡ଼ିଶାରେ, ଓଡ଼ିଶାକୁ ଯେଉଁ ଓଡ଼ିଶାର ସଂସ୍କୃତିକୁ ଯେଉଁ ଆପଣ ବଦନାମ କରୁଛନ୍ତି, ତା ପାଇଁ ଏହାକୁ ଆପଣ ନିଶ୍ଚୟ ଭୋଗିବେ, ଏ ପାପର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ। ମହାପ୍ରଭୁ ଆପଣଙ୍କୁ ଏ ପାପର ଭୋଗ ଭୋଗିଦାର କରିବେ, ନିଶ୍ଚିତ ଭାବେ ଏହାର ପାପର ପ୍ରାୟଶ୍ଚିତ ଆପଣ କରିବା ନିହାତି ଜରୁରୀ ପଡ଼ିବ। ଓଡ଼ିଶା ପାଇଁ ଆପଣ ଯଦି ମୁଭି ବନାଉଛନ୍ତି, ଆମ ସଂସ୍କୃତିକୁ ନେଇକି ମୁଭି ବନାନ୍ତୁ, ଲୋକମାନେ ସବୁ ପସନ୍ଦ କରିବେ। ଆଉ ଏଭଳିଆ ଧର୍ମ ବିରୋଧୀ କାମ ଆମ ସଂସ୍କୃତିକୁ ବୁଡ଼େଇ
ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଅପମାନ କରି ଦେବୀ ଶକୁନ୍ତଳାଙ୍କୁ ଅପମାନ କରି ଏଭଳି ମୁଭି ବନାନ୍ତୁ ନାହିଁ। ଏହା ମୋ ପବିତ୍ର ମହାପ୍ରଭୁଙ୍କର ଭୂମି, ଏ ଶ୍ରୀ ଜଗନ୍ନାଥଙ୍କର ଭୂମି, ଏ ଓଡ଼ିଶା ମାଟି, ଏ ପବିତ୍ର ସଂସ୍କୃତିକୁ ଆପଣେଇଥିବାର ମାଟି। ଏଠି ଯେଉଁ ପପୁ ପମ୍ପମ୍ ଭଳି କେତେଟା ଅଭିନେତା ଯେଉଁ କଳାକାର ରହିଛନ୍ତି, ସବୁ କଳାକାର ତ ଏମିତି ନୁହନ୍ତି, କିଛିଟା କଳାକାର ଯେଉଁ ପପୁ ପମ୍ପମ୍ ଭଳି ରହିଛନ୍ତି, ଏ ବାରମ୍ବାର ଓଡ଼ିଶାର ସଂସ୍କୃତିକୁ ତଳକୁ ନେଉଛନ୍ତି, ଆମ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ଆଉ ଆମ ମୁଭି ଯେଉଁ ଚଳଚ୍ଚିତ୍ର ଜଗତ, ଚଳଚ୍ଚିତ୍ର ଯେଉଁ ମୁଭି ଇଣ୍ଡଷ୍ଟ୍ରି ରହିଛି, ତାକୁ ବି ବଦନାମ କରୁଛନ୍ତି। ତା ସହିତ ଆମ ଦେବାଦେବୀ ହିନ୍ଦୁ ଧର୍ମକୁ କୁଠାରଘାତ କରୁଛନ୍ତି। ତା ସେନା ଓଡ଼ିଶାର ମା ଭଉଣୀ ମାନେ ଏହାକୁ କଡ଼ା ଜବାବ ଦେବେ। ଆଗକୁ ୟା ପାଇଁ ତୀବ୍ର ଆନ୍ଦୋଳନ ହୋଇଛି, ଏ ମୁଭିକୁ କେମିତି ଲୋକଲୋଚନ ପା ନ ପହଞ୍ଚୁ, କାହିଁକିନା ଏ ମୁଭିକୁ ଦେଖିଲା ପରେ ଗୋଟେ ଛୋଟ ଛୁଆ କ'ଣ ଶିଖିବ, ଏ ମୁଭିରୁ ଅଶ୍ଳୀଳତା ଅଛି ସେ ମୁଭିରୁ କ'ଣ ଶିଖିବ। ସେ ଆଇଟମ୍ ଶ୍ରୀକୃଷ୍ଣଙ୍କ ବେଶଭୂଷା ଧରିକି ଯେତେବେଳେ ସେ ଗୋଟେ ମଦ୍ୟପାନ କରୁଛନ୍ତି, ସେଥିରୁ ଆମ ଯୁବପିଢ଼ି, ଆମ ଛୋଟ ଛୋଟ ଷ୍ଟୁଡେଣ୍ଟ ସବୁ ସେଥିରୁ କ'ଣ ଶିଖିବେ। ଯଦି ଆପଣମାନେ ଜଣେ ଜଣେ ଓଡ଼ିଶାର ଲୋକପ୍ରିୟ କଳାକାର, ତ ଆପଣମାନେ କଳାରେ ବଞ୍ଚୁଛନ୍ତି, କଳାକୁ ସମ୍ମାନ ଦିଅନ୍ତୁ, କଳାରେ କଳାତ୍ମକ ସଂସ୍କୃତିକୁ ନେଇକି କାମ କରନ୍ତୁ, କଳାଟାକୁ ବଦନାମ କରନ୍ତୁ ନାହିଁ। ଏସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ସହିତ ଆମ କଳା ଜଗତ ବଦନାମ ହେଉଛି, ଆମ ହିନ୍ଦୁତ୍ୱ ବଦନାମ ହେଉଛି। ଏହା ଆମର ଅନୁରୋଧ ରହିବ ଆଗାମୀ ଦିନରେ ଏସବୁ ଜିନିଷରୁ ଦୂରେଇ ରୁହନ୍ତୁ, ଆଉ ହିନ୍ଦୁତ୍ୱ ବିରୋଧୀ କାମରୁ ଲିପ୍ତ ରୁହନ୍ତୁ, କାହିଁକିନା ଆମ ଜଗନ୍ନାଥ ସଂସ୍କୃତି, ଏ ହିନ୍ଦୁତ୍ୱ ମାଟି, ଏ ପବିତ୍ର ପୁଣ୍ୟଭୂମି, ଏ ଓଡ଼ିଶା ଭୂମି, ଏଥିରେ ଏସବୁ ଅଶ୍ଳୀଳତା ଫେଲାନ୍ତୁ ନାହିଁ। ପୂର୍ବରୁ ଆପଣମାନେ ଯାହା ରହିଛି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏସବୁ ଭଳିଆ ଏଇ ଯେଉଁ କଳାକାର ରହିଛନ୍ତି, ଯେଉଁ ଅଶ୍ଳୀଳତା କରୁଛନ୍ତି, ହିନ୍ଦୁତ୍ୱ ବଦନାମ କରୁଛନ୍ତି, ତାଙ୍କୁ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଭଲ ମାର୍ଗ ଦେଖାନ୍ତୁ।